नमस्कार वेलकम टू ओडिशा आपण सहित मु विपिन एक विश्व एक परिवार जदिओ जुग स्थान जलवायु एपरिक परंपरा को नहीं बहुत गुड़िए धर्मर सृष्टि होती से भली 1800 शताब्दी मध्य भाग में धर्मटीए स्थापना होता से धर्म हूँ महिमा धर्म। सन 1828 मसीह मुकुंद दास नामक जनेक साधु ढेଙ୍କାନାଳ ପାଖରେ ଥିବା ଶୈବକ୍ଷେତ୍ର କପିଳାସରେ ଆସି ନିବାସ କରୁଥିଲେ। ତାଙ୍କର ଦୀର୍ଘ ଦିନର ସାଧନା ସମୟରେ ଲୋକମାନେ ତାଙ୍କୁ ଧଉଳି ବାବା, ଫଳହାରୀ ବାବା, କ୍ଷୀରହାରୀ ବାବା, ନିରହାରୀ ବାବା ଭାବରେ ଜାଣନ୍ତି। 1870 ଦଶକରେ ସେ ତାଙ୍କର ଦର୍ଶନ ଓ ତତ୍ତ୍ୱଜ୍ଞାନ ଜନସମାଜକୁ ପ୍ରଦାନ କରିବାରେ ମଗ୍ନ ରହିଲେ। ତାଙ୍କର ଏହିଭଳି ମହତ ଗୁଣ ଓ ମହିମା ଲୋକମାନଙ୍କୁ ଆକୃଷ୍ଟ କରୁଥିଲା ଓ ଅନୁଗତ ମାନେ ତାଙ୍କୁ ମହିମା ଗୋସାଇଁ ଭାବେ ଆବରି ନେଲେ। 1876ରେ ବାବାଙ୍କ ଦେହାନ୍ତ ପରେ ତାଙ୍କ ନିଃସୃତ ତତ୍ତ୍ୱଜ୍ଞାନକୁ ଅନୁଗତ ମାନେ ପ୍ରଚାର ପ୍ରସାର ଆରମ୍ଭ କଲେ ଓ ଧୀରେ ଧୀରେ ଏହା ମହିମା ଧର୍ମର ରୂପ ନେଲା। ଢେଙ୍କାନାଳରୁ 20 କିଲୋମିଟର ଓ କପିଳାସରୁ କିଛି ଦୂରରେ ଜୋରନ୍ଦା। ଏହିଠାରେ ମହିମା ଧର୍ମର ପ୍ରତିଷ୍ଠାତା ମହିମା ଗୋସାଇଁଙ୍କର ସମାଧି ମନ୍ଦିର ରହିଛି ଏବଂ ଜୋରନ୍ଦା ହେଉଛି ମହିମା ଧର୍ମର କେନ୍ଦ୍ରସ୍ଥଳ। ଯେତେବେଳେ ସମାଜରେ କିଛି ବର୍ଗ ଧର୍ମ ଓ ଆଧ୍ୟାତ୍ମିକତାର ଉପାସକ ରହିଥିଲେ ଏବଂ ସମାଜର ଆଉ କିଛି ଜାତି ଏସବୁ ଚେତନାରୁ ବଞ୍ଚିତ ଥିଲେ, ସେହିମାନଙ୍କ ମଧ୍ୟରେ ଏସବୁ ବ୍ରହ୍ମଜ୍ଞାନର ସଞ୍ଚାର ପାଇଁ ମହିମା ଧର୍ମର ସ୍ଥାପନା ହୋଇଥିଲା। ମହିମା ଧର୍ମ କୌଣସି ଜାତି ଓ ଧର୍ମରେ ବିବିଧତା ଦେଖେ ନାହିଁ, ସମସ୍ତଙ୍କୁ ସ୍ୱାଗତ କରିଥାଏ। ଧର୍ମର ପ୍ରଚାରକମାନେ ଗୃହତ୍ୟାଗୀ ହୋଇଥାନ୍ତି ଏବଂ କାମ ମୋହ ବସ୍ତ୍ର ସବୁ ତ୍ୟାଗ କରି ଧର୍ମର ପ୍ରସାରରେ ବ୍ରତୀ ହୁଅନ୍ତି। ପରିତ୍ୟାଗ ଓ ଧର୍ମଜ୍ଞାନ ଅର୍ଜନ ଭିତ୍ତିରେ ସେମାନଙ୍କୁ ଗେରୁବସ୍ତ୍ର ବାବା, କୌପୁନୀ ବାବା, ବକଳ ବାବା, ଜଟାଧାରୀ ବାବା ଆକାରରେ ଊର୍ଦ୍ଧ୍ୱରୁ ଊର୍ଦ୍ଧ୍ୱ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିଥାଏ। ବକଳର ପ୍ରସ୍ତୁତି ସମ୍ପର୍କରେ ଜନୈକ ବାବା କୁହନ୍ତି, କୌପୁନ୍ୟ ଉତ୍ତୀର୍ଣ୍ଣ ପରେ ବକଳ ଧାରଣ କରନ୍ତି। ଯେତେବେଳେ ତ୍ୟାଗ ପୁରା ତ୍ୟାଗ ହେଇଯାଏ, ମାନେ ଯେତେବେଳେ ମନରେ କିଛି ବାସନା ନଥାଏ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଛଡ଼ ରିପୁମାନଙ୍କର ଆୟତ ହେଇ ଯେତେବେଳେ ସ୍ଥିର ହେଇ ଇନ୍ଦ୍ରିୟ ସଂଯମ କରି ଏକ ଅଦ୍ୱିତୀୟ ବ୍ରହ୍ମବସ୍ତୁରେ ମନ ସ୍ଥିର ହୋଇଯାଏ, ସେତେବେଳେ ସେ ବାବାମାନେ ବକଳ ପରିଧାନ କରନ୍ତି। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ମହିମା ବାବାମାନେ ତାଳପତ୍ରର ଛତା ଓ ଗରମରୁ ଟିକେ ଆଶ୍ୱସ୍ତି ପାଇଁ ତାଳପତ୍ର ତିଆରି ବିଞ୍ଚଣା ବ୍ୟବହାର କରିଥାନ୍ତି। ଆଗରୁ ବାବାମାନେ ସେଇ ବରଡ଼ାକୁ ଇଏ କରୁଥିଲେ, ବର୍ତ୍ତମାନ କାଳକ୍ରମେ ତାର ପରିମାର୍ଜିତ କରି ଏଇସବୁ ବନ୍ଧା ଯାଉଛି। ଆଗରୁ ସାଧା ସବୁ ବ୍ୟବହାର କରୁଥିଲେ, ଆମେ ଯେଉଁ ଶୁଣିବା କଥା ଦେଖିନୁ ତ ଶୁଣିବା କଥା। ଏବେ ତା ଇଏ କରି ଗୋଲେଇ ଛତା ବି ରହିଛି, ଏଇଟା ପଙ୍ଖା ବିଞ୍ଚିବା ପାଇଁ ଗୋଲେଇ ଛତା ଅଛି। ସେ ବରା ଧରିକିରି ସାଧୁମାନେ ବ୍ୟବହାର କରନ୍ତି ଆଉ ବର୍ଷା ଖରା ଆଦରୁ ରକ୍ଷା ପାଇବା ପାଇଁ ଏଇ ବରଡ଼ା ଛତାକୁ ବ୍ୟବହାର କରନ୍ତି ଆଉ। ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ଜୋରନ୍ଦାରେ ମେଳା ଆୟୋଜନ ହୁଏ। ହଜାର ହଜାର ସଂଖ୍ୟାରେ ଧର୍ମର ଉପାସକ ଓ ଭକ୍ତମାନେ ଏଠାରେ ସମାଗମ ହୋଇଥାନ୍ତି। 2 ଦିନ ଧରି ଏହି ମେଳା ଆୟୋଜନ ହୋଇଥାଏ। ଏଠାରେ ଥିବା ପାଗଲ ବାବା କୁହନ୍ତି, ଗୁରୁ ମହିମା ସ୍ୱାମୀ ମହିମା ଧର୍ମର ପ୍ରବର୍ତ୍ତକ। 1826 ମସିହା ଠାରୁ ସେ ଲୋକଲୋଚନରେ ଦର୍ଶନ ଦେଇ ପୁରୀ, ଖଣ୍ଡଗିରି, ପଟିଆ, ଡମଣା, ସପନପୁର, ମାଳବିହାରପୁର, ଖୁଣ୍ଟୁଣି, ଢେଙ୍କାନାଳର ଅଙ୍ଗାରବନ୍ଧ, ଜକା, କାମାକ୍ଷାନଗର ମଢ଼ି ବିଭିନ୍ନ ସ୍ଥାନରେ ଧ୍ୱନି ସ୍ଥାପନ କରିଥିଲେ, ଧ୍ୱନି ମଣ୍ଡପ ନିର୍ମାଣ କରିଥିଲେ ଏବଂ ପରିଶେଷରେ 1874 ମସିହାରେ ଜୋରନ୍ଦାରେ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ। ଜୋରନ୍ଦାରେ 21 ଟୁଙ୍ଗି ନିର୍ମାଣ ହୋଇଥିଲା, ପଞ୍ଚହସ୍ତ ଟୁଙ୍ଗି ନିର୍ମାଣ ହୋଇଥିଲା। ଜୋରନ୍ଦାରେ ଯେଉଁ ଧ୍ୱନି ସ୍ଥାପନ ହେଲା ସେଇଦିନ ଠାରୁ ତାପରେ ପରେ ମହିମା ସ୍ୱାମୀଙ୍କର 1876 ଖ୍ରୀଷ୍ଟାବ୍ଦରେ ଅନ୍ତର୍ଦ୍ଧାନ ହୋଇଗଲା। ତେଣୁ ସେଇ ଯେଉଁ ଜୋରନ୍ଦା ଯେଉଁ ବ୍ରହ୍ମଧ୍ୱନି ତାର ଯେଉଁ ଦିବସ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ତିଥି, ତାକୁ ଆମେ ମହିମା ସନ୍ନ୍ୟାସୀମାନେ ପ୍ରଭୁ ପୂର୍ଣ୍ଣିମା ବୋଲି କହନ୍ତି। ସେ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇ ଆସୁଅଛି। ପ୍ରତି ଶୁକ୍ଳ ଚତୁର୍ଦ୍ଦଶୀରେ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ହୁଏ, କିନ୍ତୁ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଅଧିକ ଭାବରେ ସବୁ ଯେହେତୁ ଜୋରନ୍ଦା ହେଉଛି ମହିମା ଧର୍ମର କେନ୍ଦ୍ରପୀଠସ୍ଥଳୀ, ସବୁ ଅଞ୍ଚଳରୁ ସାଧୁ ସନ୍ନ୍ୟାସୀମାନେ ଆସିଥାନ୍ତି
ଆଉ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି। ସେମାନଙ୍କ ସମ୍ମିଳିତରେ ମହିମା ଗାଦିରେ ଜୋରନ୍ଦା ମେଳା ଅନୁଷ୍ଠିତ ହୁଏ। ଗୁରୁଗାଦି ମନ୍ଦିରର ଚାରିଦ୍ୱାରରେ ପିତ୍ତଳ ଝାଡ଼ବତୀ ଜଳେ, ଆଉ ଶୂନ୍ୟ ମନ୍ଦିରରେ ଝାଡ଼ବତୀ ଜଳେ, 21 ମନ୍ଦିରରେ ଝାଡ଼ବତୀ ଜଳେ। ପ୍ରତି ତ୍ରିସନ୍ଧ୍ୟାରେ ଶରଣ ଦର୍ଶନ ହୁଏ ଏବଂ ପୂଜା କରାଯାଏ। ରାତ୍ରି 3 ଘଟିକା ପରେ ସାଧୁ ସନ୍ନ୍ୟାସୀମାନେ ସ୍ନାନ ଶୌଚ ହୋଇକରି ମନ୍ଦିରକୁ ଆସନ୍ତି। ବେଢ଼ାରେ ଥିବା ସୂର୍ଯ୍ୟ ମନ୍ଦିର, ଧୂନି ମନ୍ଦିର, ଗାଦି ମନ୍ଦିର ପ୍ରଭୃତିରେ ପାରମ୍ପରିକ ରୀତିରେ କାର୍ଯ୍ୟକ୍ରମ ମାନ ହୋଇଥାଏ। ବାବାମାନେ ଠା ଠା ଧ୍ୱନି ପ୍ରଜ୍ୱଳନ କରିଥାନ୍ତି। ଶୂନ୍ୟ ମନ୍ଦିରରେ ସନ୍ଧ୍ୟା ସମୟରେ ବଡ଼ ବାଦ୍ୟ ଓ ଘଣ୍ଟ ଘଣ୍ଟି ଶବ୍ଦ ମଧ୍ୟରେ ରୂପା ଚାମର ଓ ସୁନା ଚାମର କରାଯାଇଥାଏ। ବାବାମାନେ ଖଞ୍ଜଣି କୀର୍ତ୍ତନ କରି ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ସନ୍ଧ୍ୟା ସମୟରେ ଚାରିଦ୍ୱାରରେ ବଡ଼ ଦୀପ ଅବା ଝାଡ଼ ସମୂହ ପ୍ରଜ୍ୱଳନ କରାଯାଇଥାଏ। ମହିମା ଗୋସାଇଙ୍କର ପରମ ଶିଷ୍ୟ ଭୀମ ଭୋଇ ଏକାଧାରରେ ଜଣେ କବି, ସନ୍ନ୍ୟାସୀ ଓ ଦାର୍ଶନିକ ଥିଲେ। ତାଙ୍କ ଲିଖିତ ସ୍ମୃତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା ଇତ୍ୟାଦି ମହିମା ଧର୍ମର ସାରତତ୍ତ୍ୱ ଦର୍ଶାଇଥାଏ। ସତରେ ସବୁ ଧର୍ମର ପରିଭାଷା ସବୁ କେତେ ମହାନ ଓ ଆମକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଏହି ସବୁକୁ ବୁଝିବା ଏବଂ ଏହାକୁ ସମ୍ମାନ ଦେବା ହିଁ ଚିରସତ୍ୟ ଓ ଚିର ଆନନ୍ଦ। ସମସ୍ତଙ୍କର ଆନନ୍ଦମୟ ଜୀବନ ମନାସି ମୁଁ ରହୁଛି ବିପିନ। ନମସ୍କାର।